ସରଗର ମୁହିଁ ଅମର କନ୍ୟା ମୁହିଁ ନାରୀ ମୁହିଁ ଦେବୀ ପୁଣ୍ୟ ମରତେ ପତିତା ସାଜିଲି ଘୂର୍ଣ୍ଣ୍ୟ ଜୀବନ ସେବି। ହଁ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଛନ୍ଦ ସଂଯୋଜନାର ଯାଦୁକର ପୁରାଣ ଇତିହାସ ଲୋକକଥା କିମ୍ବଦନ୍ତୀରୁ କାହାଣୀ ସଂଗ୍ରହ କରି ଗାଥା କବିତା ଲେଖିବାରେ ସିଦ୍ଧହସ୍ତ କବି ରାଧାମୋହନ ଗଡ଼ନାୟଙ୍କର ବହୁତ ଚର୍ଚ୍ଚିତ କବିତା ପିଙ୍ଗଳାର ଅଭିସାର। ପାଠଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିବା, କବିତାଟିକୁ ବହୁତ ସରଳ ପ୍ରାଞ୍ଜଳ ଭାବରେ ବୁଝିବା, ଥରେ ପଢ଼ିବା ପରୀକ୍ଷା ଯାଏଁ ମନେ ରହିବ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ବୁଝିପାରୁଛନ୍ତି ନା ନାହିଁ? ତେବେ ପ୍ରଥମେ କବିଙ୍କର ପରିଚୟ ଟିକେ ପାଇବା, କବିତାକୁ ତ ଆମେ ଯିବା, ଟିକେ କବିଙ୍କର ପରିଚୟ ବିନା କବିତା ଅଧୁରା। ପ୍ରଥମେ ଯିବା ଟିକେ କବି ପରିଚୟ ପାଖକୁ, ରାଧାମୋହନ ଗଡ଼ନାୟକ, ଯିଏକି ଓଡ଼ିଶାରେ ଛନ୍ଦ କବି ଭାବରେ ବେଶ୍ ସୁପରିଚିତ, ଗାଥା କବି ଭାବରେ ମଧ୍ୟ ବେଶ୍ ସୁପରିଚିତ। ଲେଖକଙ୍କର ପରିଚୟ, ଜନ୍ମସ୍ଥାନ କଲଣ୍ଡାପାଳ, ଅନୁଗୁଳ, ଅନୁଗୁଳରେ ଜନ୍ମ ହୋଇଛନ୍ତି କଲଣ୍ଡାପାଳରେ। ଏବଂ ତାଙ୍କ ରଚନା ମଧ୍ୟରେ ଆମେ ଯଦି ଦେଖିବା, କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ସାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା, ଏବଂ ତାଙ୍କର ଅନୁବାଦ ପୁସ୍ତକ ମେଘଦୂତ, ସୋରାବ ଓ ରୁସ୍ତମ। ମେଘ, ସିଏ ଯେମିତି ଅନୁବାଦ କରିଛନ୍ତି ମେଘଦୂତକୁ, ଅନ୍ୟ କୌଣସି କବି, ଅନ୍ୟ କୌଣସି ପ୍ରାବନ୍ଧିକ ମଧ୍ୟ ତାହା ଅନୁବାଦ କରିନାହାନ୍ତି। ତାଙ୍କର ଗଦ୍ୟରେ କ'ଣ କ'ଣ ଅଛି? ତୁଳସୀ ସ୍ତବକ, ରାଧାନାଥ, ଓଡ଼ିଆ ଛାନ୍ଦ, ବୁଝିପାରୁଛନ୍ତି ନା ନାହିଁ? ତୁଳସୀ ସ୍ତବକ ଓ ରାଧାନାଥ ଲେଖିଛନ୍ତି, ଓଡ଼ିଆ ଛାନ୍ଦ ଲେଖିଛନ୍ତି, ଓଡ଼ିଆର ବା ଓଡ଼ିଶାର ଛନ୍ଦ କବି, ଛନ୍ଦ କବି ଭାବରେ ସେ ବେଶ୍ ସୁପରିଚିତ। ସବୁଜ କବିଙ୍କର ସମସାମୟିକ ଥିଲେ ଓ ଛନ୍ଦ କବି ଭାବରେ ବେଶ୍ ପରିଚିତ। ସବୁଜ କବିଙ୍କର ସମସାମୟିକ ଥିଲେ, ଆମେ ସମସ୍ତେ ଜାଣିଛେ ସବୁଜ କବି ଅନ୍ନଦାଶଙ୍କର ରାୟ, କାଳିନ୍ଦୀଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ ତାଙ୍କର ସମସାମୟିକ ଥିଲେ। ଏବଂ ଯେଉଁ ସମୟରେ ସାହିତ୍ୟ, ସ୍ୱପ୍ନ, କଳ୍ପନା, ପ୍ରେମ, ଯୌବନ, ପ୍ରକୃତି ଓ ସୌନ୍ଦର୍ଯ୍ୟବୋଧର ନାନା ଭାବ ଓ ଭାବନା ନେଇକି ପରିପୃଷ୍ଟ ହେଉଥିଲା, ସେ ସମୟରେ କବି ଲେଖନୀ ଚାଳନା କରୁଥିଲେ, ମାନେ ସବୁଜ କବିଙ୍କର ସେ ସମସାମୟିକ ଥିଲେ। ଉଭୟ ଗୀତି ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାର କରିଛନ୍ତି, ଏବଂ ଗାଥା କବିତା କ୍ଷେତ୍ରରେ ତାଙ୍କ ପରି ଆଉ କେହି ଜନ୍ମ ନେଇନାହାନ୍ତି ବା ଜନ୍ମ ନେଇନଥିଲେ। ତେଣୁ ଗାଥା କବି ଭାବରେ ସେ ମଧ୍ୟ ଓଡ଼ିଶାରେ ପରିଚିତ, ଏବଂ ଛନ୍ଦ କବି ଭାବରେ ମଧ୍ୟ ସେ ସୁପରିଚିତ, କାରଣ ତାଙ୍କ କବିତାର ପ୍ରତ୍ୟେକ ପଂକ୍ତି, ପ୍ରତ୍ୟେକ ଧାଡ଼ି ଦେଖିବେ କିଭଳି ଭାଷା, ଦେଖିବେ କିଭଳି ମାଧୁର୍ଯ୍ୟ, ଦେଖିବେ କିଭଳି ଛନ୍ଦର ପ୍ରୟୋଗ କରିଛନ୍ତି, ଏବଂ ଶବ୍ଦ ସଂଯୋଜନା କେତେ ଉଚ୍ଚକୋଟୀର ତାଙ୍କ କବିତାରେ ଆମେମାନେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ପୁରା ଦେଖିବେ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଦେଖନ୍ତୁ, ଏଇଥିପାଇଁ କବିଙ୍କର ଏଇ ଯେଉଁ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ ହେତୁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିଥିଲା, ଏବଂ ପଦ୍ମଶ୍ରୀ ଉପାଧି ପାଇଥିଲେ। ତେଣୁ ଆମେ କବି ରାଧାମୋହନ ଗଡ଼ନାୟକ କହିବାନି, ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ, ବୁଝିପାରୁଛନ୍ତି ନା? ବର୍ତ୍ତମାନ ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର। ପିଙ୍ଗଳା କିଏ, ଅଭିସାର କ'ଣ, ଏବଂ କବି ଏଠି କ'ଣ କହିବାକୁ ଚାହୁଁଛନ୍ତି, ଏତିକି ଯଦି ବୁଝିଯିବା କବିତାଟାର ଅଧା ପାଠ ଆମେ ବୁଝିଯିବା, ବୁଝିପାରୁଛ ନା ନାହିଁ? ତେଣୁ କବିତା ଉପରକୁ ଯିବା, କିନ୍ତୁ ପ୍ରଥମେ ଜାଣିବା ପିଙ୍ଗଳା କିଏ ଏବଂ ତାର ଅଭିସାର କ'ଣ। ଆସନ୍ତୁ, ତେବେ ଦେଖନ୍ତୁ ବନ୍ଧୁଗଣ, ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ତେଣୁ ଏଇ ଯେଉଁ ପିଙ୍ଗଳାର ଅଭିସାର କବି, ଏଇ ଯେଉଁ କବିତାଟିକୁ କେଉଁଠୁ ଆଣିଛନ୍ତି ନା, ଭାଗବତ ଏକାଦଶ ସ୍କନ୍ଦ, ଭାଗବତର, ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ, ମନେ ରଖିଥିବେ, ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପଖ୍ୟାନ ସ୍ଥାନ ପାଇଛି। ତାହେଲେ ପିଙ୍ଗଳା କିଏ ଆମେ ସମସ୍ତେ ଜାଣିଲେ, ପିଙ୍ଗଳା ହେଉଛି ଗୋଟିଏ ବେଶ୍ୟା, ଗୋଟିଏ ଗଣିକା, ଗୋଟିଏ ଦେହଜୀବୀ, ଗୋଟିଏ ରୂପଜୀବୀ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଏ କଥାକୁ କାହିଁ ଏଠି ସେ ବର୍ଣ୍ଣନା କରିଛନ୍ତି, ଏହା ହେଉଛି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ଗାଥା କବିତା ଆମେ କ'ଣ ସମସ୍ତେ ଜାଣିଛେ, ଯେଉଁଟା ପୁରାଣ କାହାଣୀ କିମ୍ବଦନ୍ତୀ ଏଇଥିରୁ କାହାଣୀ ନେଇକି ଯେଉଁ କବିତା ରଚନା କରାଯାଏ, ଯାହାକୁ କି ଗାଥା କବିତା କୁହାଯାଏ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଠି କ'ଣ ହେଇଛି, ପିଙ୍ଗଳା କିଏ, ତାକୁ ମାନେ ଏଠି କ'ଣ କବି କହିବାକୁ ଚାହୁଁଛନ୍ତି, ଦେଖନ୍ତୁ। ଅବଧୂତ କ'ଣ କରିଛନ୍ତି, ଯଦୁ ରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କ ଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳନା କରୁଛନ୍ତି ତାର ସୂଚନା ଦେଇଛନ୍ତି। ଆମେ ଜାଣିଛେ ଆମ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଗୁରୁର ସ୍ଥାନ ନିହାତି ଅଛି, ଏବଂ ଗୁରୁ ବିନା, ଗୁରୁ କିଏ, ଯିଏ ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତି ନା, ଏବଂ ଗୁରୁ ବିନା ଆମର ମୁଖ୍ୟ ନାହିଁ। ତେଣୁ ଅବଧୂତ କ'ଣ କରିଛନ୍ତି, ଯଦୁରାଜାଙ୍କ ନିକଟରେ ପହଞ୍ଚି
କହୁଛନ୍ତି ଯେ ଜୀବନକୁ କିଭଳି ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳନା କରିବା, ସେଥିପାଇଁ କ'ଣ କରିବା, କେଉଁ ଗୁରୁଙ୍କ ଠାରୁ କି ଶିକ୍ଷା ଲାଭ କରିବା। ଆମେ ଜୀବନଟା ହେଉଛି ଶିଖିବାର ଗୋଟେ ବିଦ୍ୟାଳୟ, ଜୀବନଟା ହେଉଛି ଗୋଟେ ବିଦ୍ୟାଳୟ, ଏବଂ ଆପଣମାନେ ଅନବରତ କିଛି ନା କିଛି ଶିଖୁଛନ୍ତି, କାହାଠୁ କିଛି ନା କିଛି ଶିଖୁଛନ୍ତି। ତେଣୁ ଅବଧୂତ ଯେଉଁ ଚବିଶ ଗୁରୁଙ୍କ ମଧ୍ୟରେ, ଚବିଶ ଗୁରୁଙ୍କ କଥା କହିଥିଲେ, ସେଇ ଚବିଶ ଗୁରୁଙ୍କ ମଧ୍ୟରେ ବିଦେହ ନଗରର ନଟି ବାର ବିଳାସିନୀ ପିଙ୍ଗଳା ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅର୍ଜନ କରିଛି ଅସୁମାରୀ ଅର୍ଥ। ତେଣୁ ପିଙ୍ଗଳା ବେଶ୍ୟା ପିଙ୍ଗଳା ଗଣିକା ଯେ ଦେହଜୀବୀ ରୂପଜୀବୀ ନିଜର ଦେହକୁ ସେ ଅନ୍ୟ ମାନେ ଅନ୍ୟ ପାଇଁ ବିକି କ'ଣ କରିଛି, ଜୀବନଯାକ କ'ଣ କରିଛି, ଅସୁମାରୀ ଅର୍ଥ ଅର୍ଜନ କରିଛି। ହଁ, ରସିକ ନାଗରଙ୍କୁ ଖୁସି କରି ସେ ଅସୁମାରୀ ଅର୍ଥ ଅର୍ଜନ କରିଛି। ଦିନେ ସନ୍ଧ୍ୟାରେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି କ'ଣ କରିଛନ୍ତି, ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଶ୍ରେଣୀର ବ୍ୟକ୍ତି ସଙ୍କେତ ଦେଇ ଯାଇଛନ୍ତି ପିଙ୍ଗଳାକୁ ଯେ ତା ପୁରକୁ ଆସିବେ, ତା କେଳି ସଦନକୁ ଆସିବେ। କିନ୍ତୁ ସେ ନ ଆସିବାରୁ ରାତି ଗୋଟେ ଘଡ଼ି ଯାଇଛି, ପ୍ରଥମ ପହର ଦ୍ୱିତୀୟ ପହର ଯାଇଛି, କିନ୍ତୁ ଆଉ ସମ୍ଭ୍ରାନ୍ତ ଯୁବକ ଆସିନି। ପିଙ୍ଗଳା ମନେ ମନେ ଭାବିଛି ଆଜି ସେଇ ସମ୍ଭ୍ରାନ୍ତ ଯୁବକ ଠାରୁ ପ୍ରଚୁର ଅର୍ଥ ମୁଁ ଆହରଣ କରିବି, ପ୍ରଚୁର ଅର୍ଥକୁ ସଂଗ୍ରହ କରିବି। କିନ୍ତୁ ସେ ଯୁବକ ଧନୀ ଯୁବକ ଜଣକ ଆଉ ପିଙ୍ଗଳା ପାଖକୁ ଯାଇନାହାନ୍ତି। ରାତ୍ରିର ପ୍ରଥମ ପହର ଦ୍ୱିତୀୟ ପହର ଏଭଳି ଭାବରେ ବିତି ଚାଲିଛି, ଏବଂ ପିଙ୍ଗଳା ଯେତେବେଳେ ଅପେକ୍ଷା ମଣା ଓ ବାସକ ସଜ୍ଜା ପିଙ୍ଗଳାର ଭାବାନ୍ତର ଘଟିଛି, ପିଙ୍ଗଳାର ବର୍ତ୍ତମାନ ଭାବାନ୍ତର ଘଟିଛି। କ'ଣ ଭାବାନ୍ତର ଘଟିଛି ଆମେ ସମସ୍ତେ ଜାଣିଛେ, ଅନୁଶୋଚନା ହିଁ ମୁକ୍ତିର ସର୍ବଶ୍ରେଷ୍ଠ ମାର୍ଗ। ଆପଣ ଯଦି ଅନୁଶୋଚନା କଲେ ତାହେଲେ ଆପଣଙ୍କୁ ମୁକ୍ତି ଶୀଘ୍ର ମିଳିବ। ଏଇଭଳି ଭାବରେ ପିଙ୍ଗଳା ଆଜି କ'ଣ କରିଛି, ନିଜ ଦେହକୁ ଅନ୍ୟ ଆଗରେ ଟେକି ଦେଇ ଏବଂ ବହୁତ ରସିକ ନାଗରଙ୍କୁ ସେ ଖୁସି କରି ନିଜ ଦେହକୁ ବାଣ୍ଟି ଦେଇ ସେ ଯେଉଁ ଧନ ଅର୍ଜନ କରିଛି ବା ଯେଉଁ କ'ଣ କରିଛି, ସିଏ ଯେଉଁ ଇନ୍ଦ୍ରିୟ ସୁଖ ଲାଳସା ପାଇଁ ଅନ୍ୟ ସହିତ ସହବାସ କରିବା ପାଇଁ କ'ଣ କରିଛି, ତା କେଳି ମନ୍ଦିରକୁ ସଜାଇଛି। କିନ୍ତୁ ଆଜି ସେ ଅପେକ୍ଷା କରିଛି ସେ ଧନୀ ଯୁବକକୁ, ସେ ସମ୍ଭ୍ରାନ୍ତ ଯୁବକକୁ ଯେ ଆସିନାହାନ୍ତି। ତେଣୁ ପିଙ୍ଗଳାର ଅନୁଶୋଚନା ଘଟିଛି, ପିଙ୍ଗଳା ଭାବିଛି ମୁଁ କ'ଣ କରୁଥିଲି, ହାଏ ମୋ ଜୀବନ କ'ଣ ଏଇଆ, ଅନ୍ୟକୁ ଖୁସି କରିବା ପାଇଁ ମୁଁ କେତେ କ'ଣ ନ କରିଛି। ଏବଂ ସେ କ'ଣ କରିଛି, ତାର ଅନୁଶୋଚନା ହିଁ ମୁକ୍ତିର ସର୍ବଶ୍ରେଷ୍ଠ ମାର୍ଗ ସାଜିଛି। ପ୍ରହରକ ପରେ ପ୍ରହର ବିତି ଯାଇଛି, ଶେଷରେ ତୃତୀୟ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି, ମୋ ପ୍ରାଣନାଥ ଅଛି ପାସେ ମୁହିଁ ନ ଦେଖେ ମୋହ ବସେ। ତେଣୁ ସେଇଠି ସେ କହୁଛନ୍ତି ମୋ ପ୍ରାଣନାଥ, ପିଙ୍ଗଳା କହୁଛି ମୋ ପ୍ରାଣନାଥ ତ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ନ ଦେଖିପାରୁନାହିଁ, ମୋ ମୋହ ବସରେ ମୋ ଅଜ୍ଞାନ ଅନ୍ଧରେ ମୁଁ ଆଉ ଦେଖିପାରୁନି ତାଙ୍କୁ। ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ଛାଡ଼ି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ବହୁତ ଧନ ସଂଗ୍ରହ କରିଛି ନିଜର ଦେହକୁ ବିକି, ନିଜର ଅନ୍ୟ ରସିକ ନାଗରକୁ ସୁଖ କରି, ସୁଖ ଦେଇ, ଦେହ ସୁଖ ପ୍ରଦାନ କରି ସେ ଯେଉଁ ଧନ ସମ୍ପତ୍ତି ଏବଂ ସକଳ ପ୍ରାଚୁର୍ଯ୍ୟ ଅର୍ଜନ କରିଥିଲା, ରୂପ ଯୌବନକୁ ସବୁ ପଛରେ ଛାଡ଼ି ଦେଇଛି ଏବଂ ସେ ସନ୍ନ୍ୟାସିନୀ ହୋଇଯାଇଛି। ତା ଭିତରେ ଦିବ୍ୟ ଚେତନା ଦେଖାଯାଇଛି, ତା ଭିତରେ ବ୍ରହ୍ମଜ୍ଞାନ ତା ଭିତରେ ଦେଖାଯାଇଛି, ଏବଂ ତା'ର ଯେଉଁ ଅନୁଶୋଚନା ଘଟିଛି ସେଥିରେ ସେ ଦଗ୍ଧୀକୃତ ହୋଇଯାଇଛି। ତାର ଦେହ ମନ ପ୍ରାଣ ଏବଂ ତାକୁ ଅସ୍ଥିର କରିପକାଇଛି, ଆଖିରୁ ଝରି ପଡ଼ିଛି ଅନୁଶୋଚନାର ଲୋକ। ତାପରେ ସେ ବୁଝିପାରିଛି ଏବଂ ବୁଝିପାରିଛି ଏସବୁ ହେଉଛି ଅଳିକ, ଏସବୁ ସଂସାରରେ ଦେହ ସୁଖ କିଛି ନୁହେଁ, ଏସବୁ ସଂସାରରେ ସବୁ କିଛି ନୁହେଁ। ସବୁଠୁ ଆମ ପ୍ରିୟ ପ୍ରାଣ କିଏ, ପ୍ରାଣର ଦେବତା ହେଉଛନ୍ତି ଜଣେ ଈଶ୍ୱର ପ୍ରାଣନାଥ ଏବଂ ଆମର ସେଇ ପ୍ରେମିକ ପୁରୁଷ ଶ୍ରୀକୃଷ୍ଣ। ତେଣୁ ସବୁ କିଛି ଛାଡ଼ି ସେ ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣର ଚିତ୍ର ପ୍ରଦାନ କରିଛନ୍ତି କବି ରାଧାମୋହନ ପଟ୍ଟନାୟକ। ଏବଂ ଏଇ ଯେଉଁ ପିଙ୍ଗଳା ମଧ୍ୟରେ ଯେଉଁ ଅନୁଶୋଚନାର ଘଟଣା ଘଟିଲା ବା ପିଙ୍ଗଳାର ମନସ୍ତତ୍ଵକୁ ବ୍ୟାଖ୍ୟା କରିଛନ୍ତି କବି ରାଧାମୋହନ ପଟ୍ଟନାୟକ। କ'ଣ କହୁଛନ୍ତି ଆସନ୍ତୁ ଆଲୋଚନା କରିବା। ଆପଣ ଜାଣିଲେ ପିଙ୍ଗଳା କିଏ, ପିଙ୍ଗଳା ହେଉଛି ବିଦେହ ନଗରର ବା ନଟି, ବିଦେହ ନଗର ରଟି ବାର ବିଳାସିନୀ, ଏବଂ ଆମେ ଯଦି କହିବା ଜଣେ ଗଣିକା, ଜଣେ ବେଶ୍ୟା ଯିଏକି ଦେହ ସୁଖ ପ୍ରଦାନ କରେ, ଯିଏକି କ'ଣ କରେ ପରପୁରୁଷକୁ ନିମନ୍ତ୍ରଣ କରେ ଦେହ କାମନା ପାଇଁ ଏବଂ ଇନ୍ଦ୍ରିୟ ସୁଖ ଲାଳସା ପାଇଁ ଅନ୍ୟ ସହିତ ସହବାସ ରଚନା କରେ ଏବଂ ନିଜର କେଳି ସଜନକୁ ସଜାଏ, ସେ ପିଙ୍ଗଳାର ଆଜି ଅଭିସାର ଘଟିଛି। ଅଭିସାର କହିଲେ ଆମେ ସମସ୍ତେ ଜାଣିଛୁ, ଅଭିସାର କହିଲେ କ'ଣ, ଅଭିସାର କହିଲେ ନାୟକ ନାୟିକାଙ୍କର ମିଳନ ସ୍ଥଳ, ଯେଉଁ ମିଳନ ସ୍ଥଳରେ ନାୟକ ନାୟିକା ପରସ୍ପର ମିଶିଥାନ୍ତି, ସଙ୍କେତ ସ୍ଥାନକୁ ଗମନ ଯେଉଁଟାକୁ ଆମେ କହୁଛେ। କିନ୍ତୁ ଏଠି ଆମେ କହିବା ପିଙ୍ଗଳାର ଅଭିସାର କହିଲେ ପିଙ୍ଗଳା ଏଠି କାହା ସାଙ୍ଗରେ ମିଶିଛି, ପିଙ୍ଗଳା ଏଠି ଯାଇକି ମିଶିଛି ସେହି ପ୍ରିୟତମ ପତିତ ପାବନଙ୍କ ସାଙ୍ଗରେ, ବୁଝିପାରୁଛ ନା ନାହିଁ, ପ୍ରିୟତମ ପତିତ ପାବନଙ୍କ ସାଙ୍ଗରେ ସେ ମିଶିଛି, ବୁଝିପାରୁଛ ନା ନାହିଁ, ଯାହାକୁ କି ପିଙ୍ଗଳାର ଅଭିସାର ବୋଲି କୁହାଯାଏ। ଆସନ୍ତୁ ଆଲୋଚନା କରିବା କ'ଣ କହୁଛନ୍ତି କବି ଏଠାରେ।
ତେବେ ଦେଖନ୍ତୁ କବି କ'ଣ କହୁଛନ୍ତି। ପଦ୍ୟ ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ସେଜ ଆଉ ସଜେଇବି ନାହିଁ, ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। ପିଙ୍ଗଳା କହୁଛି, ବିଦେହ ନଗରର ରୂପଜୀବୀ ପିଙ୍ଗଳା ଧନ ଉର୍ଜନ ଉଦ୍ଦେଶ୍ୟରେ ଧନୀପୁତ୍ରମାନଙ୍କୁ ଆମନ୍ତ୍ରଣ କରେ, ସେମାନଙ୍କୁ ଅଙ୍ଗ ସୁଖ ଦିଏ। ପିଙ୍ଗଳା ପିଙ୍ଗଳା ସେମାନଙ୍କୁ ଦେହ ସୁଖ ଅଙ୍ଗ ସୁଖ ଦେଇ ଚଳିବାର ସାମର୍ଥ୍ୟ ସଂଗ୍ରହ କରେ। ମନରେ ଅସୁମାରୀ ଆଶା ଧନ ସଂଗ୍ରହ କରିବ, କିନ୍ତୁ ଆଜି କ'ଣ କହୁଛି, ଆଜି ତାର ବୈରାଗ୍ୟ ଜାତ ହେଉଛି। ଧନୀ ପୁଅ ଆସିବ ବୋଲି କହିଥିଲା, କିନ୍ତୁ ଧନୀ ପୁଅ ଆସିଲା ନାହିଁ, ଏବଂ ଅଧିକ ଧନ ପାଇବା ଆଶାରେ ସେ ନିଜ କେଳି ସଦନକୁ ବହୁତ ଭଲ ଭାବରେ ସଜେଇଥିଲା, ନିଜ ଦେହକୁ ବହୁତ ଭଲ ଭାବରେ ସଜେଇଥିଲା, କିନ୍ତୁ ସେ ଧନୀ ପୁରୁଷ ଯେହେତୁ ନ ଆସିଲେ, ତା ମନରେ ପିଙ୍ଗଳା ମନରେ ଦୁଃଖ ହତାଶ ଭାବ ଜାତ ହେଇଛି ଏବଂ ବୈରାଗ୍ୟ ସୃଷ୍ଟି ହେଇଛି। ଏବଂ ସେ ଅନୁଶୋଚନା କରିଛି, କରି କ'ଣ କରିଛି, କହୁଛି କହୁଛି ନ ଆସିବ ଆଉ ରସିକ ନାଗର, ହେ ରସିକ ନାଗର। ରସିକ ନାଗର କହିଲେ କ'ଣ, ଆରେ ରସିକ ନାଗର କହିଲେ ଆମେ ସମସ୍ତେ ଜାଣିଛେ, ନାଗର ଯିଏ ମାନେ ପ୍ରେମିକ ପୁରୁଷ, ରସିକ ନାଗର କହିଲେ ପ୍ରେମିକ ପୁରୁଷ, ତେଣୁ କହୁଛି ହେ ପ୍ରେମିକ ପୁରୁଷମାନେ ନ ଆସିବ ଆଉ ପୁରେ, ଏ ପୁରକୁ ଆଉ ଆସିବ ନାହିଁ। କାହିଁକି ଆସିବ ନାହିଁ କିରେ, ନା ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ବାରବଧୁ ପିଙ୍ଗଳା ମୁଁ ଆଜି ଦୂରକୁ ଚାଲି ଯାଉଛି। କେଉଁ ଦୂରକୁ ଚାଲି ଯାଉଛି, ନା କହୁଛନ୍ତି ଫୁଲ ସେଜ ଆଉ ସଜେଇବି ନାହିଁ, ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। କହୁଛନ୍ତି କହୁଛନ୍ତି ହେ ରସିକ ନାଗର, ପିଙ୍ଗଳା କହୁଛି ହେ ରସିକ ନାଗର, ହେ ପ୍ରେମିକ ପୁରୁଷ, ଆଉ ଏ ପୁରକୁ ଆସିବନି, ଏ ପିଙ୍ଗଳା ପାଖକୁ ଆସିବନି, ଆଉ ଏ ପିଙ୍ଗଳା ଘରକୁ ଆସିବନି। ମୁଁ ବାରବଧୁ ମୁହିଁ, ମୁଁ ବାରବଧୁ, ବାରବଧୁ କହିଲେ ବାର ବିଳାସିନୀ, ରୂପଜୀବୀ ଦେହଜୀବୀ, ବାରବଧୁ ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ମୁଁ ଆଜି ଦୂରକୁ ଚାଲି ଯାଉଛି, ଆକାଶ ସାଜିଛି ଆଜି ତା ପାଇଁ ଚାନ୍ଦୁଆ, ଏବଂ ତଳ ଘାସର ଗାଲିଚା ତା ପାଇଁ ସାଜିଛି ଆଜି ସେଜ। କେଳି ସଦନକୁ ସେ ଭୁଲିବାକୁ ଯାଉଛି ଏବଂ କହୁଛି ଫୁଲ ସେଜ ଆଉ ସେଜାଇବି ନାହିଁ, ନୀତି ରାତି ସାରା ବସି, ସେ କହୁଛି ପିଙ୍ଗଳା କହୁଛି କହୁଛି ଫୁଲ ସେଜ, ମୁଁ ଯେଉଁ ଫୁଲ ସେଜ ସଜାଏ, ଯେଉଁ ଫୁଲ ସେଜରେ ବିଭିନ୍ନ ଧନିକ ଶ୍ରେଣୀର ପୁଅମାନେ ଆସି କ'ଣ କରନ୍ତି, ମୋ ରୂପର ସଉଦା କରନ୍ତି, ମୋ ଦେହର ସଉଦା କରନ୍ତି, ଏବଂ ଅଙ୍ଗସୁଖ ଲାଭ କରି ମୋତେ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରି ଫେରିଯାଆନ୍ତି। ସେ ଫୁଲ ସେଜକୁ ମୁଁ ଆଉ ସେଜାଇବି ନାହିଁ, ସେ ଫୁଲ ସେଜକୁ ଆଉ ସେଜାଇବି ନାହିଁ, ନୀତି ରାତି ସାରା ବସି, ନୀତି ରାତି ସାରା ଅନିଦ୍ରା ରହି ମୁଁ ଅନ୍ୟମାନଙ୍କୁ ଆଉ କ'ଣ କରିବି ନାହିଁ, ଅନ୍ୟମାନଙ୍କୁ ଆଉ ଆରେ ଅନ୍ୟମାନଙ୍କୁ କ'ଣ କରିବି ନାହିଁ, ଆଉ ରସେଇବି ନାହିଁ, ଅନ୍ୟମାନଙ୍କୁ ଆଉ ଖୁସି କରିବି ନାହିଁ, ଆନନ୍ଦ ପ୍ରଦାନ କରିବି ନାହିଁ, ଏବଂ ଆଉ କ'ଣ, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। କେଳି ଦୀପ, କେଳି ଦୀପ କହିଲେ କ'ଣ, କେଳି ଦୀପ କହିଲେ କେଳି ସଦନକୁ ଆଲୋକିତ କରିବା ପାଇଁ ଜଳୁଥିବା ସ୍ତମ୍ଭିତ ଆଲୋକ, ଦୀପାଳି ଯାହାକୁ କେଳି ଦୀପ କୁହାଯାଏ, ବା ମିଳନ ସମୟରେ ଜଳୁଥିବା ଦୀପ, ତାକୁ କେଳି ଦୀପ କୁହାଯାଏ। ଏବଂ ଏଇଠି କହୁଛି ପିଙ୍ଗଳା, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। କେଳି ଦୀପ ମୁଁ ଆଉ ମୋ କେଳି ସଦନରେ, ମୋ କେଳି ଘରରେ, ନା ଯେଉଁ ଘରେ ମିଳନ ହୁଏ ସେ ଘରେ ମୁଁ ଆଉ କେଳି ଦୀପ ଜାଳିବି ନାହିଁ, ଶୂନ୍ୟ ସୁଆଗେ ରସି। ଶୂନ୍ୟ ସୁଆଗେ, ଯେଉଁ ଶୂନ୍ୟ ଫାଙ୍କା ବା ଖାଲିଟାରେ, ସୁଆଗେ କହିଲେ ଆଦରରେ, ରସି ଏ ଆଦରରେ, ଶୂନ୍ୟ ମାନେ ଫାଙ୍କା ଆଦରରେ ମୁଁ ଆଉ ରସି ଯାଇ ଭିଜି ଯାଇ ମୁଁ ଆଉ କେଳି ଦୀପ ଜାଳିବି ନାହିଁ। ଆଚ୍ଛା କ'ଣ କରିବି, କାହା ଆଗେ ଆଉ ଦେଖାଇବି ନାହିଁ ପିରତିର ଅଭିନୟ, ନିଶାରେ ନିଶାର ଅସାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଏଠି କହୁଛନ୍ତି କବି, ଦେଖନ୍ତୁ ପିଙ୍ଗଳାର ମନସ୍ତତ୍ଵକୁ ବଖାଣୁଛନ୍ତି କବି ଏବଂ କହୁଛନ୍ତି କହୁଛନ୍ତି କାହା ଆଗେ ଆଉ ଦେଖାଇବି ନାହିଁ ପିରତିର ଅଭିନୟ। ପିଙ୍ଗଳା ସବୁଦିନ କ'ଣ କରେ, ତା ପାଖକୁ ଯେଉଁ ଧନିକ ପୁଅମାନେ ସବୁ ଆସନ୍ତି ସେ ତାଙ୍କ ଆଗରେ ପିରତିର ଅଭିନୟ କରେ, ପ୍ରେମର ଅଭିନୟ କରେ। ପ୍ରକୃତ ପ୍ରେମ ଗୋଟେ ବେଶିଆ ପାଖରୁ ଆପଣ ପ୍ରକୃତ ପ୍ରେମ ଆଶା କରିବେ, କେବେ ବି ଆଶା କରିବେ ନାହିଁ। ତାହେଲେ ଏଇଠି ସେ କଥା କହୁଛନ୍ତି, କାହା ଆଗେ ଆଉ ଦେଖାଇବି ନାହିଁ ପିରତିର ଅଭିନୟ, ତେଣୁ ପିଙ୍ଗଳା ପାଖକୁ ଯେଉଁମାନେ ସବୁ ଆସିବେ ତାଙ୍କ ଆଗରେ ସିଏ ଆଉ ପ୍ରେମର ଅଭିନୟ କରିବ ନାହିଁ। କାହିଁକି ନା ତାକୁ ପ୍ରେମିକ ପୁରୁଷ ମିଳିଯାଇଛନ୍ତି, ଶ୍ରୀକୃଷ୍ଣ ମିଳିଯାଇଛନ୍ତି, ଦିବ୍ୟ ଜ୍ଞାନ ଜାତ ହୋଇଛି ତାଠି, ଏବଂ ତାଠି ବୈରାଗ୍ୟ ଭାବ ଆସିଛି। କାହିଁକି ବୈରାଗ୍ୟ ଭାବ ଆସିଲା ଆପଣମାନେ ପଚାରିବେ, ପୁଣ୍ୟ ମାନେ ପୂର୍ବ ଜନ୍ମର ପୁଣ୍ୟ ଫଳରୁ ତା ଭିତରେ ବୈରାଗ୍ୟ ଜାତ ହୋଇଛି। ଏବଂ ପିଙ୍ଗଳା କହୁଛି, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ନିଶା ନିଶା କହିଲେ ରାତି, ନିଶା ନିଶା ରାତି, ଆମେ ସମସ୍ତେ ଜାଣିଛେ ରାତି ନା ନାହିଁ, ତେଣୁ ନିଶା ନିଶାର ଅସାର ସ୍ୱପ୍ନ,
ନିଶାର କହିଲେ ରାତିର, ଅସାର କହିଲେ କ'ଣ ମିଥ୍ୟା, ମିଥ୍ୟା ସ୍ୱପ୍ନ ସମାନ। ସକଳ ଭିଜିଛି ଲୟ, ସକଳ କହିଲେ ସମସ୍ତ, ସକଳ କ'ଣ ହେଇଛି ଭିଜିଛି ଲୟ, ଭିଜିଛି ଲୟ କହିଲେ ନଷ୍ଟ ହୋଇଯାଇଛି, ହଜିଯାଇଛି। ତାହେଲେ ଏଇଠି ସେ କହୁଛି ନିଶାର ଅସାର ସ୍ୱପ୍ନ, ରାତିର ଅସୁମାରୀ ସ୍ୱପ୍ନ, ରାତିର ମିଥ୍ୟା ସ୍ୱପ୍ନ ଭଳି ଆଜି କ'ଣ ହେଇଛି ମୋର ସବୁକିଛି ହଜିଯାଇଛି, ସବୁକିଛି ମୋର ଆଜି ନଷ୍ଟ ହୋଇଯାଇଛି। ଏଠି ପିଙ୍ଗଳା କହୁଛି ରାତିର ଅସାର ସ୍ୱପ୍ନ ଭଳି, ଅସାର ଯେମିତି ଆମେ ରାତିରେ କେମିତିଆ କେମିତିଆ ସ୍ୱପ୍ନ ସବୁ ଦେଖେ, ସେ ବହୁ ସକାଳକୁ ସେ ସବୁ ନଷ୍ଟ ହୋଇଯାଏ ନା ନାହିଁ, ସେଇ କଥା କହୁଛି ପିଙ୍ଗଳା। ଆଜି କହୁଛି ମୋ ନିଶାର, ମୋ ରାତିର ଅସାର ସ୍ୱପ୍ନ, ଶୂନ୍ୟ ମିଥ୍ୟା, ମିଥ୍ୟାପୂର୍ଣ୍ଣ ସବୁ ସ୍ୱପ୍ନ ଆଜି କ'ଣ ହେଇଛି, ସବୁ ଆଜି ସକଳ ଭିଜିଛି ଲୟ, ସକଳ କଲେ ସମସ୍ତ ଆଜି ନଷ୍ଟ ହୋଇଯାଇଛି। ଏବଂ କହୁଛି ପିଙ୍ଗଳା ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମଧନ, ତେଣୁ ମରମେ ମୋ ମର୍ମରେ ମରମେ ମୋହର ଲଭି ଅଛି ଆଜି, ମୁଁ ଆଜି କ'ଣ ଲଭିଛି, ମୁଁ ଆଜି କ'ଣ ପାଇଛି, ଦିବ୍ୟ ପରମଧନ, ମୁଁ ଆଜି ଦିବ୍ୟ ପରମଧନକୁ ପାଇଛି। ପିଙ୍ଗଳା କହୁଛି ଆଜି ମୁଁ ଦିବ୍ୟ ଧନକୁ ପାଇଛି, ମୋ ପାଇଁ ଆଜି ସବୁ ଅସାର, ଏଇ ଯେଉଁ ବିଳାସ କୁଞ୍ଜର ମାଦକତା ମୋ ପାଇଁ ଆଜି ଅସାର। ଏବଂ କହୁଛି ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ମୁଁ ମରତ ପଥ, ମରତ ପଥ କହିଲେ କ'ଣ, ମରତ ପଥ କହିଲେ ଏଇ ଯେଉଁ ପାର୍ଥିବ ଜୀବନର ବା ଆମର ଯେଉଁ ମୃତ୍ୟୁର ଯେଉଁ ଜୀବନ, ମରତ ପଥ ଯେଉଁଟାକୁ କବି କହୁଛନ୍ତି, ବୁଝିପାରୁଛ ନା ନାହିଁ, ସେ କହୁଛନ୍ତି, କହୁଛି ଯେ କହୁଛି ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ମୋ ଅନ୍ତରକୁ ବିମୋହନ କଲା ଭଳି, ମୋ ଅନ୍ତରକୁ ଯେ ମୁଗ୍ଧ କରନ୍ତି, ଅନ୍ତର ବିମୋହନ କହିଲେ ମୋ ଆମ ଅନ୍ତରକୁ ଯିଏ ମୁଗ୍ଧ କରନ୍ତି ସେଇ ଭଗବାନ, ସେ ହେଉଛନ୍ତି ଆମର ଅମର ବନ୍ଧୁ। ଅମର ବନ୍ଧୁ କହିଲେ ଚିରନ୍ତନ ସାଥୀ, କେବଳ ଭଗବାନ ହିଁ ସାଥୀ, ମୃତ୍ୟୁ ବେଳକୁ ଭଗବାନ ହିଁ ଆପଣଙ୍କର କାମରେ ଆସିବେ, ଅନ୍ୟ କେହି ଆସିବେ ନାହିଁ। ହଁ, ପ୍ରେମ ପ୍ରେମ ପାଇଁ ଆମେ ପାଗଳ ହେଉଛେ, ରୂପର ସୌନ୍ଦର୍ଯ୍ୟରେ ଆମେ ମୁଗ୍ଧ ହେଇଯାଉଛେ, ହଁ, କିନ୍ତୁ ନା, ସେ ଏଇଠି ପିଙ୍ଗଳା କହୁଛି ମରତ ପଥର ଏଇ ମୃତ୍ୟୁ ପଥର ଏଇ ପାର୍ଥିବ ଶରୀରର ଅମର ବନ୍ଧୁ କିଏ, ଅମର ବନ୍ଧୁ ହେଉଛନ୍ତି ଅନ୍ତର ବିମୋହନ, ଯିଏକି ଅନ୍ତରକୁ ମୁଗ୍ଧ କରନ୍ତି, ଚିରନ୍ତନ ସାଥୀ ସିଏ ହେଉଛନ୍ତି, ହଁ, ସିଏ ହେଉଛନ୍ତି ପ୍ରେମମୟ ବା ପ୍ରେମିକ ପୁରୁଷ ଶ୍ରୀକୃଷ୍ଣ। ଏବଂ ଆଉ କ'ଣ କହୁଛି, କହୁଛି ଯେ ଦେଖନ୍ତୁ, ହଁ, ସେ କହୁଛି ମାନେ ପିଙ୍ଗଳା ଏଠି କହିବାର କଥା ହେଉଛି କ'ଣ, ଅସାର ଦୁନିଆରେ ବା ଭଙ୍ଗୁର ପଥରେ, ଅସାର ଦୁନିଆ ବା ଭଙ୍ଗୁର ପଥରେ ମୋ ମନରେ ପ୍ରିୟ ପରମ ପ୍ରିୟତମଙ୍କ ସନ୍ଧାନ ମୁଁ ଆଜି ପାଇଛି, ବୁଝିପାରୁଛ ନା, ଏବଂ ସିଏ ହେଉଛନ୍ତି କିଏ, ମୋ ଜୀବନର ଅମର ବନ୍ଧୁ, ସେ ମୋ ଜୀବନର ଅମର ବନ୍ଧୁ, ଏବଂ ମୋ ଅନ୍ତରର ବିମୋହନ ସତ୍ତା ବା ମୋ ପ୍ରାଣର ପ୍ରାଣକୁ ମୁଗ୍ଧ କରୁଥିବା ଜଣେ ସତ୍ତା। ତାପରେ କହୁଛନ୍ତି କ'ଣ, ଏ ମୋର ଜୀବନ ପଙ୍କ ଉରସେ ଫୁଟି ଅଛି ସତ ଦଳ, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ଏଠି କହୁଛି, କିଏ କହୁଛି, ପିଙ୍ଗଳା କହୁଛି, କହୁଛି କ'ଣ କହୁଛି, ଏ ମୋର ଜୀବନ ପଙ୍କ ଉରସେ, ଏ ମୋ ଜୀବନ ପଙ୍କ, ଜୀବ ସବୁ ଦିନ ବା ସବୁ ରାତି ନିଜ ଦେହକୁ ଦାନ କରି କରି ଅଙ୍ଗସୁଖ ଲଭି ଲଭି ସେ ଆଜି କ'ଣ ହେଇଛି, ତା ଜୀବନକୁ ପଙ୍କ ତୁଲ୍ୟ କରିଦେଇଛି, ଏବଂ ଏଇ ପଙ୍କ ତୁଲ୍ୟ, କିନ୍ତୁ ଆଜି ଏଇ ପଙ୍କ ତୁଲ୍ୟ ଉରସରେ, ଉରସ କହିଲେ ଛାତି, ଉରସ କହିଲେ ଦେହ, ଏଇ ପଙ୍କ ତୁଲ୍ୟ ଜୀବନରେ, ଏଇ ଜୀବନ ଦେହରେ ଫୁଟି ଅଛି ସତଦଳ, ସତଦଳ କହିଲେ ପଦ୍ମ, ଆଜି ଏଇଠି ପଦ୍ମ ଫୁଟିଛି ମୋ ଦେହରେ, ଆଜି ପଦ୍ମ ଫୁଟିଛି। ନିଜ ଜୀବନକୁ ସେ କଳୁଷମୟ ବୋଲି କହିଛି ପିଙ୍ଗଳା, କହିଛି ମୋ ଜୀବନ ପଙ୍କ, ଜୀବନ ପଙ୍କ ରୂପକ, ମୋ ପଙ୍କ ଜୀବନରେ କଳୁଷିତ ଜୀବନ ପୁଷ୍କରିଣୀ ଗର୍ଭରେ ଆଜି ପଦ୍ମ ଫୁଟିଛି, କ'ଣ ଉରସ କଲେ ଛାତିରେ, କି ପଦ୍ମ ଫୁଟିଛି ନା ଭଗବତ ଶକ୍ତି ରୂପକ ପଦ୍ମ ଫୁଟିଛି। ଏବଂ ଆଉ କ'ଣ କହୁଛି, କହୁଛି ଯେ ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ରିକ୍ତ, ରିକ୍ତ କହିଲେ ଶୂନ୍ୟ, ଶୂନ୍ୟ ଏ ମୋର ସୁକ୍ତି ଗର୍ଭେ, ସୁକ୍ତି କହିଲେ ଶାମୁକା, ସେଇ ମୋ ଶୂନ୍ୟ ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ମୁକ୍ତା ଫଳ କେଉଁଠି ଫଳେ, ମୁକ୍ତା ଫଳ ଫଳେ ସୁକ୍ତି ଗର୍ଭରେ, ମୁକ୍ତା କେଉଁଠି ଫଳେ, ସୁକ୍ତି କହିଲେ ଶାମୁକା ଗର୍ଭରେ, ଯେମିତି ଶାମୁକା ଗର୍ଭରେ ମୁକ୍ତା ଫଳେ ସେଇଭଳି ଆଜି କହୁଛି ମୋ ଶୂନ୍ୟ, ମୋ ରିକ୍ତ ମୋ ମୁକୁତା ଦେହରେ ବା ରିକ୍ତ ଶୂନ୍ୟ ମୋ ଶାମୁକା ଗର୍ଭରେ ଆଜି ମୁକ୍ତା ଫଳ ଫଳିଛି। ସେ କ'ଣ କହୁଛି, କହୁଛି ଯେ ମୋ ଜୀବନ ଆଜି ପୂର୍ଣ୍ଣତାରେ ଭରିଯାଇଛି, ଏବଂ କହୁଛି ଯେ ମୋର ହୃଦୟ ପୂର୍ଣ୍ଣ ହୋଇଯାଇଛି ଉଚ୍ଚ ଆଧ୍ୟାତ୍ମିକ ଅନୁଭବରେ, ତେଣୁ ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ମୋର ଏଇ ଶୂନ୍ୟର ଏଇ ଶାମୁକା ଗର୍ଭରେ, ମୋ ଶରୀର ରୂପକ ଶାମୁକା ଗର୍ଭରେ ଆଜି ମୁକ୍ତା ଫଳ ଫଳିଛି, ବା ମୁଁ ଆଜି ପ୍ରଭୁଙ୍କର କୃପା ବିଭୁ ଆଶୀର୍ବାଦ ଆଜି ପାଇଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା,
କହୁଛି କ'ଣ, କହୁଛି ମୋର ଲୋଡ଼ା ନାହିଁ ଆଉ ମୋର ଧନ ସମ୍ପଦ ଦରକାର ନାହିଁ, ପ୍ରକୃତ ଧନ ତ କ'ଣ ମୁଁ ପାଇଗଲିଣି, ପ୍ରକୃତ ଧନ ତ ହେଉଛନ୍ତି ସେଇ ଶ୍ରୀକୃଷ୍ଣ ମୋର ସର୍ବସ୍ୱ। ହଁ, ଏବଂ ମଣିକାଞ୍ଚନ ମାଳା, ମୋର ମଣିକାଞ୍ଚନ ମାଳା ମଧ୍ୟ ଆଉ ଦରକାର ନାହିଁ, ମୋର ସୁନା ମାଳା ଦରକାର ନାହିଁ, ମଣିମୁକ୍ତା ହଁ ମାଳା ଦରକାର ନାହିଁ, ମୋ ଧନ ସମ୍ପଦ ଦରକାର ନାହିଁ, ଲୋଡ଼ା ନାହିଁ ମୋର ବିଳାସକୁଞ୍ଜ। ଏଚାରୁ ଚିତ୍ରଶାଳା କହୁଛି ମୋର ବିଳାସକୁଞ୍ଜ, ହଁ ବିଳାସକୁଞ୍ଜ ଦରକାର ନାହିଁ। ବିଳାସକୁଞ୍ଜ କହିଲେ କ'ଣ, ଚିତ୍ତ ବିନୋଦନ କକ୍ଷ, ଯେଉଁ କକ୍ଷକୁ ଗଲେ ପଶିଲେ ଆମ ଚିତ୍ତ ଖିଲିଖିଲି ହୋଇ ଉଠେ, ଆନନ୍ଦରେ ଗଦଗଦ ହୋଇ ଉଠେ, ଯାହାକୁ ବିଳାସକୁଞ୍ଜ ବୋଲି କୁହାଯାଏ। ସେ କହୁଛି, କହୁଛି ମୋର ଲୋଡ଼ା ନାହିଁ ଏଇଭଳି ବିଳାସକୁଞ୍ଜ, ଏ ଚାରୁଚିତ୍ରଶାଳା, ଏ ଚାରୁଚିତ୍ରଶାଳା କହିଲେ ସୁନ୍ଦର ଚିତ୍ରପୁରୀ, ମୋର ଆଉ ଲୋଡ଼ା ନାହିଁ। ହଁ, ମୋର ଆଉ ଏଇ କେଳି ଗୃହକୁ ସଜାଇ ରାତି ରାତି ବିନିଦ୍ର ହେବାର ପ୍ରତୀକ୍ଷା କରିବାର ଅଭିଳାଷ ନାହିଁ। ଏବଂ କହୁଛି କ'ଣ, କହୁଛି କହୁଛି ମୋ ପାଖକୁ ଆଉ କୌଣସି ଧନୀ ପୁରୁଷ ଆସିବାର ଆବଶ୍ୟକତା ନାହିଁ, କାହିଁକି ନା ସୁନ୍ଦର ଚିତ୍ରିତ ବିଭୋଳିତ କରିବାର ଚିତ୍ର ମୋ ମନରେ ଆଉ କୌଣସି ପ୍ରଭାବ ପକାଇବ ନାହିଁ, ମୁଁ ପାଇଯାଇଛି ସେଇ ପ୍ରେମିକ ପୁରୁଷ ଶ୍ରୀକୃଷ୍ଣଙ୍କୁ, ମୁଁ ବୁଝିପାରିଛି ମୋ ଜୀବନର ଉଦ୍ଦେଶ୍ୟ କ'ଣ। ହଁ, ଏବଂ ମୁଁ ଜାଣିପାରିଛି, ମୁଁ ଜାଣିପାରିଛି ମୋର ଦେହି ମାନେ ଦୈହିକ ମୋହଭଙ୍ଗ ଘଟିଛି ଏବଂ ଇନ୍ଦ୍ରିୟମାନେ ମୋତେ ଧୋକା ଦେବାକୁ ଆରମ୍ଭ କରିଥିଲେ, କିନ୍ତୁ ମୁଁ ଆଜି ମୁକ୍ତ। ତାପରେ ସେ କ'ଣ କହୁଛି, ବିଭୁପ୍ରଦରେ ସେ ନିଜକୁ ହଜେଇ ଦେଇଛି, ଏ କଥାକୁ ସେ କ'ଣ କରିଛି ଭଲ ଭାବରେ ବୁଝିପାରିଛି ପିଙ୍ଗଳା। ତାପରେ ତା'ର ମୋହଭଙ୍ଗ ହେଲା ଭଳି ସେ କ'ଣ କରିଛି, ଭଗବତ ପ୍ରାପ୍ତି ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସେ ଆସିଛି, ଭଗବାନଙ୍କ ବା ଭଗବାନଙ୍କ ପାଦ ତଳକୁ ସେ ଆସିଛି। ବୁଝିପାରୁଛ ନା ନାହିଁ, ତାହେଲେ ବହୁତ ବଢ଼ିଆ କବିତାଟିଏ, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଉ କ'ଣ ରହିଲେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।